ଜଗତର ନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରହସ୍ୟ ଦେଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର, ତାପରେ 22 ପାହାଚ ପାର ହୋଇ ଭୋଗ ମଣ୍ଡପ, ନାଟ ମନ୍ଦିର ଦେଇ ପହଞ୍ଚୁ ଗରୁଡ଼ ସ୍ତମ୍ଭ ପାଖରେ। ଆଉ ତାପରେ ଜଗମୋହନ, ତା ଆଗକୁ ଗର୍ଭଗୃହ, ତା ଭିତରେ ରତ୍ନବେଦୀରେ ଶୋଭା ପାଉଛନ୍ତି ମହାବାହୁ। ପ୍ରଶ୍ନ ହେଲା, ୟା ଭିତରେ ରତ୍ନଭଣ୍ଡାର କୋଉଠି ଅଛି? ଜଗମୋହନର ଡାହାଣ ପଟରେ ରହିଛି ବାହାର ଓ ଭିତର ରତ୍ନଭଣ୍ଡାର। ହେଲେ ଏ ରତ୍ନଭଣ୍ଡାର ଖୋଲେ କେମିତି? କେବେ ଖୋଲାଯାଏ? ବାହାର ରତ୍ନଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ହୁଏ ତିନି ଜଣଙ୍କ ପାଖରେ ଥିବା ତିନୋଟି ଚାବି। ପ୍ରଥମ ଗଜପତି ମହାରାଜା, ଦ୍ୱିତୀୟ ଭଣ୍ଡାର ମେକାପ ଏବଂ ତୃତୀୟଟି ହେଲା ମନ୍ଦିର ପ୍ରଶାସକ। ଏହା ସହିତ ପାଟଯୋଶୀ ମହାପାତ୍ର ସେବକ, ଦେଉଳକରଣ ସେବକ, ତଢ଼ଉକରଣ ସେବକ ଭଳି 10 ଜଣ ସାକ୍ଷୀ ରହିଲେ ହିଁ ବାହାର ରତ୍ନ ଭଣ୍ଡାର ଖୋଲାଯାଇପାରିବ। ଭିତର ରତ୍ନଭଣ୍ଡାର ତାଲା ଖୋଲିବା ପାଇଁ ଦରକାର ଆଉ ଦୁଇଟି ଅଲଗା ଚାବି, ଯାହା ରହିଛି ଗଜପତି ମହାରାଜା ଏବଂ ମନ୍ଦିର ପ୍ରଶାସକଙ୍କ ପାଖରେ। ୟା ଛଡ଼ା ଭିତର ରତ୍ନ ଭଣ୍ଡାରକୁ ଯିବାକୁ ହେଲେ ବାହାର ରତ୍ନ ଭଣ୍ଡାର ଖୋଲି ଯିବାକୁ ପଡ଼େ। ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ ରଖାଯିବା ସହ 12ରୁ 15 ଘଣ୍ଟା ଦରକାର ହୁଏ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଏଭଳି ଜଟିଳ ଓ ସୁରକ୍ଷିତ ବ୍ୟବସ୍ଥା ଆଉ କୋଉଠି ଥିବ କି ନାହିଁ ସନ୍ଦେହ। ଭିତର ରତ୍ନ ଭଣ୍ଡାର ଶେଷ ଥର ପାଇଁ 1985 ମସିହାରେ ଖୋଲାଯାଇଥିଲା ଏବଂ ତା ପୂର୍ବରୁ 1978 ମସିହାରେ ଥରେ ଖୋଲାଯାଇ ଏହାର ହିସାବ କରାଯାଇଥିଲା। ଏହାଛଡ଼ା ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କ ବିଭିନ୍ନ ଉତ୍ସବ ଓ ପର୍ବ ପାଇଁ ବାହାର ରତ୍ନ ଭଣ୍ଡାର ଖୋଲାଯାଇ ବ୍ୟବହାର ହୋଇଆସୁଛି। ରତ୍ନଭଣ୍ଡାର ଚାବି ହଜିବା ନେଇ ଗୁଜବ ସୃଷ୍ଟି ହେବା ପରେ ସମ୍ପୃକ୍ତ କେସ୍ରେ ମାନ୍ୟବର ହାଇକୋର୍ଟ ନିଜ ରାୟରେ ଚାବି ହଜିବା ପ୍ରସଙ୍ଗରେ କୌଣସି ଅନିୟମିତତା ହୋଇନଥିବାର ଦର୍ଶାଇଛନ୍ତି। ଏହାର ତଦନ୍ତ ପାଇଁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାନ୍ୟବର ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇ ଆସନ୍ତା 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଛନ୍ତି ଏବଂ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର। କୌଣସି ସାଧାରଣ ଭଣ୍ଡାର ଘର ନୁହେଁ ଯେ ତାର ଚାବି ହଜିଯିବ କି ଡୁପ୍ଲିକେଟ୍ ଚାବିରେ ଖୋଲି ଦିଆଯାଇପାରିବ। ଜୀବନ୍ତ ଠାକୁରଙ୍କ ରତ୍ନଭଣ୍ଡାର ଚାବି ହଜିଯିବା କଥାକୁ ବିଶ୍ୱାସ କରିବା କଠିନ। 24 ଘଣ୍ଟା ଗହଳି ଲାଗି ରହିଥିବା ଏହି ଜଗମୋହନରେ କେହି ଚେଷ୍ଟା କରି ମଧ୍ୟ ବାହାର ରତ୍ନଭଣ୍ଡାର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ନୁହେଁ। ସର୍ବୋପରି ଓଡ଼ିଶାର ପ୍ରାଣ ମହାବାହୁଙ୍କ ରତ୍ନଭଣ୍ଡାରର ସୁରକ୍ଷା ଆଉ ପବିତ୍ରତାକୁ ସନ୍ଦେହ କରିବା ହେଉଛି ଗଜପତି ମହାରାଜ ଏବଂ ମନ୍ଦିର ସେବାୟତଙ୍କ ସଚୋଟ ପଣିଆ ପ୍ରତି ସନ୍ଦେହ କରିବା। ମହାପ୍ରଭୁଙ୍କ ଇଚ୍ଛା ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଯୋଉ କାମ 500 ବର୍ଷରୁ ହୋଇପାରିନଥିଲା, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ମହାପ୍ରଭୁଙ୍କ ମନ୍ଦିର ଝଲସୁଛି। ଏଇଥିପାଇଁ ତ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିଥିବା ଆଶୀର୍ବାଦ ଓ ଶ୍ରେୟ ପାଇଁ ଜଳୁଛି ଏବଂ ମହାପ୍ରଭୁଙ୍କ ନାମରେ ରତ୍ନଭଣ୍ଡାର ମିଛ ଏଜେଣ୍ଡା ଧରି ଭକ୍ତଙ୍କ ଭାବନାକୁ କଷ୍ଟ ଦଉଛି। ମହାପ୍ରଭୁ ସବୁ ଦେଖୁଛନ୍ତି।